ବାବା ପଳେଇବେ ଆମେରିକା ପଳେଇବେ 5-6 ବର୍ଷ ପାଇଁ। ଜଗନ୍ନାଥ ତର୍କ ଯୁକ୍ତି ଆମେ ଖେଳିବୁ ଆମେ ଜିତିବୁ ଆମେ ଜିତିବୁ ଏଇଭଳିଆ ସିନା ବାଜିଲେ ତମେ କୁହାଯିବ ତମକୁ ଭଲ ସ୍ତ୍ରୀ କୁହାଯିବ। ତ ଏବେ ଆମକୁ ଭୋକ ଲାଗିଲା ତ ଆମେ ଖାଇଲୁ। ଆମକୁ ଏବେ ଭୋକ ଲାଗିଲା ଆମେ ଏବେ ଖାଇଲୁ। ସେ ସେଠି ଖାଉଛନ୍ତି। ଖରାପ ସ୍ତ୍ରୀ ଯେ ମତେ ଖରାପ କହିଲେ ମୋର କିଛି ଖରାପ ନାହିଁ। କଣ କିଏ ଖରାପ କହିବ କେହି ଭାବିବେନି ତମେ ନିଜେ ଯଦି ଭାବିବ ଭାବିବ। ଆଉ ଦୁନିଆରେ କାହାର ଶୁଣ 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 ଦୁନିଆରେ କାହାର କିଛି କାମ ନାହିଁ ଯେ ତମ ବିଷୟରେ ସେ କେମିତି ଭାବିବ। ହାଇ ଏଭ୍ରିୱାନ୍ ୱେଲକମ୍ ଟୁ ମାଇ ନ୍ୟୁ ଚ୍ୟାନେଲ୍। ତ ଆମର ଆକ୍ଚୁଆଲି ଗୋଟେ ଚ୍ୟାନେଲ୍ ଥିଲା ହେଲ୍ଦି ବ୍ଲଗ୍ ସିପୁଲ ତାର ଯାହା ସବୁ ଭିଡ଼ିଓ ଏବେ ସବୁ ଆମର ଅପଲୋଡ଼ ହେବ ଫିଟ୍ କରିବାର ମାନେ ନ୍ୟୁ ଭିଡ଼ିଓ ଚ୍ୟାନେଲ୍ରେ। ତ ଆମେ ଆମ ଝିଅର ଚୁଟି କାଟା ହେବ ଆଉ କ'ଣ କରିଛ ତମେ ଦେଖିନାହିଁ ମୋ ଫୋନଟା ହଉ ତାହା ଦେଖିଦେବା ଆଉ କ'ଣ ଚାଲ ଦେଖ ତାପରେ କୋଉଟା କଣ ଭୁଲ ହେଇଛି କହିବ। କ'ଣ ହେଇଛି ବୋଲେ ତ ଆଡ଼ରେ ଇଚ୍ଛା ତୋର ନାହିଁ ଯିବା ପାଇଁ ଆଉ ଯିବନି ମୁଁ ଜାଣିଛି ଶୋଇଥିଲା ଯେ ଯିବା ଆଉ ଯାଉ ସେଟା ଯିବ ଯେ ଆଉ ମୁଁ ଯିବିନି। ଝିଅ ଯିବ ନା ମୁଁ ଆଇଡେ ରହିବି। ହଉ କେମିତି ରହିଥିଲା ଆଇଡେ ଯେ ଆଜି ବି ହିନ୍ଦୀରେ ଯିବୁ ହଁ ସାବାସ୍ ହ୍ୟାଣ୍ଡସେକ୍ କରିଦିଅ। ୟେସ୍ ମୁଁ ସେଦିନ କାନ୍ଦିଥିଲି ଦେଖିଛ କୋଉଦିନ କାନ୍ଦିଲୁ ସେଦିନ କାନ୍ଦିଥିଲି ଯୋଉ ଚୁଟି କାଟିବା ପାଇଁ ତୁ ବା ଚୁଟି କାଟିବୁ ଆଜି ଆଉ ପୁଣି କେବେ ବାବାଙ୍କର ଆଉ ଟାଇମ୍ ହେବନି। ବାବା ପଳେଇବେ ଆମେରିକା ପଳେଇବେ ବାବା ଆମେରିକା ପଳେଇବେ ଆଉ ଆସିବେନି 5-6 ବର୍ଷ ପାଇଁ। ସେଥିପାଇଁ ଚାଲେ ବାହାରେ ନହେଲେ ଚୁଟି ତୋର ପାଦ ଅଡ଼େ ପଡ଼ିବ ଜାଣିଛୁ। ବାହାର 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 ଜଲ୍ଦି ଯେ ଆଇ ଖୁଦା ଡାକିଦବୁ ତ ଆମେ ସବୁ ଅଲ୍ ଆର୍ ରେଡ଼ି ହେଇଯାଇଛୁ ଆମେ ଯିବୁ। ଆକ୍ଚୁଆଲି ଜଣେ ଭାଇକୁ ବି ଫୋନ୍ ସେ ପିଜୁଳିଆକୁ ଫୋନ୍ କରିଥିଲେ ତାଙ୍କ ନାଁ ମୁଁ ସେଭ୍ କରିଛି ପିଜୁଳି ଭାଇ। ତ ମୁଁ କହିଲି 7 କିଲୋ ଆମର ରଖିଥିବ 7 କିଲୋ ପିଜୁଳି ଆଣିବୁ ତାପରେ ତମେ ନାହିଁ ଝିଅ ଆମର ଚୁଟି କାଟିବ ତାକୁ ମୁଁ ସେଠି କହିଦେଇଛି ସେ କହିବା ମୁଁ ଯିବିନି ପିଜୁଳିଆକୁ ଟିକେ ଫୋନ୍ କରିଦେବା। ହ୍ୟାଲୋ ଭାଇ ପିଜୁଳି ରେଡ଼ି ତ ହଉ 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 ରଖିଥିବ 6 କିଲୋ ଗୋଟେ ଆଉ ଗୋଟାକରେ ଆଉ ଗୋଟେ କେଜି ଆମେ ବାହାରିଲୁ এখন ଘରୁ ବାହାରିଲୁ ଜଷ୍ଟ ଏଇ 15-20 ମିନିଟ୍ରେ ପହଞ୍ଚିବ ହେଲା। ହଉ ହଉ ଠିକ୍ ଅଛି ହଉ ହଉ ଆମେ ପିଜୁଳି ରଖିଦେଇଛନ୍ତି ଦେଖିବା ଜଲ୍ଦି ଆମକୁ ପହଞ୍ଚିବାର ଅଛି ସ୍ପିଡ଼ ଯିବାନି ଧୀରେ ଧୀରେ ଯିବା କିନ୍ତୁ ସେ କହିଛନ୍ତି ଯେହେତୁ ଅଧଘଣ୍ଟେ ତ 35 ମିନିଟ୍ ବି ଚଳିବ। ତ ଚାଲନ୍ତୁ ଯିବା ତାଙ୍କଠୁ ଭଲ ପିଜୁଳି ଆସିବା ଆଉ ଝିଅ ଆମର ଚୁଟି କାଟିବ। ଏ ଝିଅ ଆମର ପୁଣି ଏଗ୍ରି ହେଇଯାଇଛି ଝିଅ ବୋଲି କହୁଥିଲା ଯିବିନି ଆରେ इट्टा मका चल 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 दौड़ून दौड़ून ताऊ दौड़ानी हम झीर जोता खस पड़ा आराम से देखी जा ଫୋନ୍ କରିଥିଲେ ପିଜୁଳି ଭାଇ फोन करते कहले भाई जल्दी आस मोर सब मार्च सरीगला भाई 2 मिनट पहुँचु फाइनाल आम भाई पाखे पहुँचगलु भाई बहुत हईराण होता है 2-3 थर फोन कर गाड़ी आसिक आउ गाड़ी चला फोन आउ रिसीव कर पारनी 7 किलो बा 6 किलो गोटे अलग अलग क्या गोटे किलो से ने भाई हाँ देन पुणी आ 5 आम 3-4 दिन जीव कह तो देखो तो यही 6-7 किलो पिजुड़ी आम 3-4 दिन पड़े ये मौसा हाथ मौसा हाई कर दो हाई कर दियो खाली कर दियो हाँ रेडी या पर जहाँ भी कौन मिल पुणी आमको कह लाइफ टाइम कस्टमर मैं रही तुम खाली आनब मुझे खाली नेबी बास तो टाटा मत तो अलाउ ना मत तो अलाउ ना लेडीज ब्यूटी पार्लर को कहीं मुझे पूरी इच्छा से गले भितर को से मैंने पार्लर जाइए मोर इच्छा है गोटे पैड पीवा से ताराड़ा कौन है जोड़ा मु किस नहीं मु कौन दाढ़ी फाड़ी काटबी मो पुआ पिला ना कौन
ଝିଅର ଯାହାହେଲେ ଖାଲି କାଟା ହେଇଛି ରେଡି ଆଉ ଆଉ କି କ'ଣ କହିଲେ ଭଲ କଲେ ସେ ପଚାର ସେ କ'ଣ ଖାଇବା ପାଇଁ କହୁଛି କ'ଣ ଖାଇବ ମୁଁ କହିଲି ପିଜୁଳି ଖାଇବୁ ପିଜୁଳି ଆଣା ହେଇଛି ପିଜୁଳି ଆଣା ହେଇଛି ବା ପିଜୁଳି ଖାଇବ ଶୁଣ ସେ କହିଲା ନା ମୁଁ ଦୋସା ଖାଇବି ଦୋସା ଖାଇବୁ ଦୋସା ମିଳିବନି ଆଉ ଟାଇମ୍ ଆଣିବା ଗୋଟେ ଆଣିବା ଦୋସା ଗୋଟେ ମିଳିବ ପୁଣି ମିଲ୍ ଟାଇମ୍ ନା ତ ଝିଅ କ'ଣ ଖାଇବ ଦେଖିବା ଆଉ ସେଠି ଗଲେ ଦେଖାଯିବ ଆଉ 3ଟା 4ଟା ତ ଖାଇପାରିବୁ ସେ ନିଜେ ଖାଇବ ତାକୁ ଖାଇବା ପାଇଁ ସୁନା ଝିଅ ନା ସୁନା ଝିଅ ସେମାନେ କ'ଣ ଖାଇବେ ଭଲ ଜିନିଷ ଖାଇବ ଆମେ ଆଉ କେଉଁଦିନ ଆସିଲେ ପୁଣି ଖାଇବା ତେଲ ଜିନିଷ ଆଜି ନାହିଁ ହେଲା ତ ଆମର ରିତୁ ମ୍ୟାଡ଼ାମ୍ ବି କହିଲେ ମୋ ପାଇଁ ଢୋକଲା ଟିକେ ଦିଅ ତାଙ୍କ ପାଟିରେ ଟିକେ କ୍ଷୀର ମାନେ କ'ଣ ହେଲା କ୍ଷୀର ହେଲା ପାଚକ ରସ ଟିକେ କ୍ଷୀର ହେଲା ତାପରେ ତାଙ୍କୁ ବି ଇଚ୍ଛା ହେଲା ତାପରେ ଆମେ ବାସ୍ କିଛି କାମ ନାହିଁ ପାର୍କ ଯିବୁ ଝିଅ ମନ ଖୁସି ମୁଁ ବହୁତ ଦିନ ହେଲାଣି ପାର୍କ ଆସିନଥିଲି ଦେନ୍ ତାପରେ ରୀତି ବି ଆସିନଥିଲା ତୁ ଏଇ ଉପରେ ଚଢ଼ି ଚଢ଼ି ଯିବୁ ହେଲା ଆସ୍ତେ ଆସ୍ତେ ଦେଖିକି ଯିବୁ ଧର ଯେଉଁ ଟାଇଟ୍ରେ ଧର ହଁ ଯା ଦେଖିଆ ଯାଇପାରୁଛୁ ନା ନାହିଁ ଇଏ ମୁଁ ଏଠି ଛିଡ଼ା ହେଇଛି ଭକୁଆ ଭଳିଆ ନେଇଛି ପଖାଳ ତ ଖେଳୁନ ତ ମାନେ ମୋବାଇଲଟା ଧରିଛ ବୋଲି ନା ଆଉ ଆକ୍ଚୁଆଲି ଭିଡ଼ିଓଟା ମୁଁ କରୁଛି ନା ସେଥିପାଇଁ ପିଙ୍ଗୁଳି ଏ ଦେଖ ନା ଦେଖେ ଦେଖେ ତାକୁ ଦେଖେ ସେ ଯାଇ ସାର୍ ପଡ଼ିଯିବ ସେ ନହେଲେ ଭିତରେ ବସି ଯାଇଛି ପୁରା ସେ ଖସିଯିବ ନା ତମେ କୁଆଡ଼େ ଯାଉଛ ତାକୁ ଆଣିବ କେମିତି ଆମର ଏବେ ବୁଲାବୁଲି ଜଷ୍ଟ ସରିଲା ବାସ୍ ଛୋଟ ପିଲା ଗୋଟେ ଟାଇମ୍ ସ୍ପେଣ୍ଡ କରିବାର ଥିଲା ତ ଆମେ ବାହାରିଲୁ ଘରକୁ ବାସ୍ ଦେନ୍ ଘରେ ଗଲେ ଏମାନେ ତ ସବୁ ଢୋକଲା କ'ଣ ଖାଇଛନ୍ତି ତମେ ଆଉ କିଛି ଖାଇବନି ଘରେ ଗଲେ ହଁ ବାସ୍ ପିଜୁଳି ନାହିଁ ସ୍ପେଶାଲ୍ ପିଜୁଳି ଖିଆଯିବ ଟ୍ୟୁସନ୍ ଯିବୁନି କ'ଣ ପାଇଁ ତୁ ଏଇଟା ବୁଲିବା ପାଇଁ ଆସିଲୁ କହ ବଢ଼ିଆ ଖୁସି ମନରେ ଟ୍ୟୁସନ୍ ଆଜି ଗଲେ ପାଠ ଯାହା ସବୁ ଦିଅ ଏକାବେଳେ ମନରେ ହେଇଯିବ ତ ଆମ କୁନି ଝିଅ ପୁରା କାନ୍ଦିକି ବିରକ୍ତି ହେଇଗଲାଣି ତେଣୁ ଭାବିଲୁ ଆଖରସ ପିଇଦେବୁ ଭାଇ ଆମର ଆଖର କାଟିବାର ବ୍ୟସ୍ତ ଆଉ ହଉ ଭାଇଙ୍କ ପାଖରେ ଯେତେବେଳେ ଆସୁ ଆମେ ପିଇବୁ ଆଉ ଟିକେ ବାସ୍ ବାସ୍ ଆମର ଆଖରସ ପିଇ ସାରିଲା ପରେ ଆମେ ଘରକୁ ଯିବା ଆଉ ଘରକୁ ଯିବା ତ ଝିଅ ଘରକୁ ଯିବା ପୁଣି ଶୋଇଲା ଟ୍ୟୁସନ୍ ଯିବୁ ହେଲା ତ ଏତେ ସାରା ପିଜୁଳି ତ ଅଣା ହେଇଛି ମାନେ ପିଜୁଳି ହିଁ ଖାଇବା ବାସ୍ ବାପରେ ଏବେ ଟାଇମ୍ ହେଇଗଲାଣି 5ଟା ହେଇଗଲାଣି ତ ମୁଁ ଖେଳିବା ପାଇଁ ବାହାରିଲି ତ ଆପଣ ଜାଣିଥିବେ ସ୍ୱାମୀମାନେ ଯଦି ଖେଳିବା ପାଇଁ ଗଲେ କ୍ରିକେଟ୍ ହଉ ଫୁଟବଲ୍ ହଉ ଯାହା ବି ସ୍ତ୍ରୀମାନଙ୍କର ମନରେ ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ ଦେଖିବା କେମିତି ଏକ୍ସପ୍ରେସନ୍ଟା ଦେଖିବା କେମିତି ଏକ୍ସପ୍ରେସନ୍ଟା ଦେଖିଲ ଓ ସ୍ୱାମୀମାନେ ଖେଳିବେ ବୋଲି ସ୍ୱାମୀମାନେ ଖେଳିଲେ ସ୍ୱାମୀମାନେ ଫିଟ୍ ରହୁଛନ୍ତି ତୁମକୁ ଫିଟ୍ ରଖାଉଛନ୍ତି କେତେ ଖୁସି ତମେ କିନ୍ତୁ ଭାବୁଛ ଖେଳିବାଟା ଗୋଟେ ପାପ ନା ଆଉ ତାକୁ ଧନା କଲେ ମୁଁ ଗୋଟେ ରଖିବି ତାକୁ ମୁଁ ତ ଫୁଟବଲ ଖେଳୁଥିବି ପୀଡ଼ା ହେଇଛି ପୀଡ଼ା ଆଉ କ'ଣ Oh yeah, I'm not a buzzer, so I just leave my room. ମଜା ଅଛି ରାଗନି ରାଗିଲେ କ'ଣ ହବ କିଛି ହବନି ହୋ ଖାଇନ ଚାଲ ଖାଇବା ମୋତେ ଭୋକ କଲାଣି ଆଉ ତାପରେ ମୁଁ ରଖିଦେଇଛି ଖାଇନି ତୁ ବଡ଼ ପିଜୁଳି ଆଣିଥିଲି ଯେ ତ ଏବେ ମୁଁ ଖେଳିକି ଆସିଲି ଫୁଟବଲ୍ ବହୁତ ବଢ଼ିଆ ଲାଗିଲା ଆଜି ତ ମ୍ୟାଚ୍ ବହୁତ ଭଲ ଥିଲା ଦେଖ ଆମର ମେଣ୍ଟାଲିଟି ହେଲା ଆମେ ଆକ୍ଚୁଆଲି ବହୁତ କମ୍ପିଟିସନ୍ରେ ଖେଳୁ ବଟ୍ ସେଇ ଟାଇମ୍ରେ ବାସ୍ ଖେଳ ସରିଲା ପରେ ପୁଣି ଯାହାକୁ ସେଇଆ ଟିକେ ବହୁତ ତର୍କ ହେଇଯାଇଥିଲା ସମସ୍ତଙ୍କ ଭିତରେ ଏଇଟା ହୁଏ ଖେଳ ଭିତରେ ଚାଲ ତର୍କ ଯୁକ୍ତି ଆମେ ଖେଳିବୁ ଆମେ ଜିତିବୁ ସମସ୍ତେ ଗୋଟେ ଖେଳ ଭିତରେ ଜୋସ୍ ଆସେନି ବାସ୍ ଚାଲ ଏବେ କିଛି ଖାଇବା ଆମେ ଯାହା ପିଜୁଳି ଆଣିଥିଲୁ ପିଜୁଳି ଖିଆ ହେବ ଆଉ ଆଳୁ ଭଜା କରିବ ହଉ ଆଳୁ ଭଜା ଟିକେ କରିଦିଅ ବାସ୍ ଖାଇ ଦେଇକି ଶୋଇ ପଡ଼ିବା ଜୟ ଜଗନ୍ନାଥ ଆମର ତ ମୋର ଘୁଙ୍ଗୁଡ଼ି ଆସେନି ନହେଲେ ଘୁଙ୍ଗୁଡ଼ି କେମିତି ଆସିବ ଆଉ ଖାକାର ବାହାରି ପଡ଼ିବ ହଉ ଆମର ଏବେ ରାତି ହେଇଗଲାଣି ସନ୍ଧ୍ୟା 7ଟା କି 8ଟା ପର୍ଯ୍ୟନ୍ତ କ'ଣ 7ଟା ହେଲାଣି 8ଟା 7ଟା ତ ଆଳୁ କଟା ଯାଇଛି ଖାଇବା ଆଳୁ ଭଜା ଆଉ ମୋର ଏଇ ପିଜୁଳି ଦୁଇଟି ଅଛି
ପିଜୁଳି ଆଉ ଆଳୁ ଭଜାରେ ଟିକେ ଆଳୁ ଭଜା ଖାଇଦେବା ବାସ୍ ମୋର ତାପରେ କିଛି କାମ ଅଛି ଗୋଟେ ଟ୍ରେନିଂ ସେସନ୍ ମୋର ଅଛି ମୁଁ ଆଟେଣ୍ଡ କରିବି ଇସ୍ କେତେଟା କରିଦେଲୁ ହଉ ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଜିର ହାବିଟି ଆପଣଙ୍କୁ କେମିତି ଲାଗିଲା ସୋ ନିହାତି ଭାବରେ କମେଣ୍ଟ ଲାଇକ୍ ସେୟାର କରିବେ ଜୟ ଜଗନ୍ନାଥ ଟାଟା ଟାଟା କରିଦେଇଛ ଟାଟା କରିଦେ ଟାଟା ଟାଟା ତମେ ଆଜି ଟାଟା କରିଦେ ତ ପୁଣି ହାତ କାଟୁଛି ଏ ଯୋଉ ହାତ କାଟୁଛି ହାତ କାଟୁଛି ଆଳୁ କାଟୁଛ ଆଳୁ କାଟୁଛି ହଉ ଟାଟା ଜୟ ଜଗନ୍ନାଥ